guys, welcome to my new vlog. ଆଜି ମୋ ମାମା ଏଠି ବସିକି ମାଛ ଭାଜି ମୁଁ ଧୋଇଦେଲି ଏଠି ମାଛ ଭଜା ଚାଲିଛି ମୋ ମାମା ଆଉ ସେପଟେ ମା ସେ ମସି ପାରୁଛି ଓହୋ ମସି ପାରୁଛି ଆମର ଏ ମାଛ ଭଜା ଚାଲିଛି ମାଛ ଆମ କୁକୁର ଖାଇ ମୁଁ କଣ ଖାଇ କୁଲପି ଘରୁ ଯିବା ଗେଟା ଦେଇଦିଏ ସେପଟେ ଗୋଟେ ବାଟ ଅଛି କିନ୍ତୁ ଏପଟେ ଯାଇ ହବନି ମାନେ ସେପଟେ ଟିକେ ଚାଲିବାକୁ ହବ ଏଇପଟେ ସର୍ଟକଟଟା ଅଛି ସର୍ଟକଟରେ ପଳେଇବା ଏଇଟା ତ ଶାଳ ଏଇ ସଦାବେଳେ ହୁଏ ଆଜି କଣ ବନ୍ଦ ଅଛି ଏଟା ଭାତ ଫୁଟିଗଲାଣି ଅତା ବାବୁ ଏଟା ଭାତ ଫୁଟିଲାଣି ଏ ପମି ଆଉ ତାଙ୍କର କଣ ସେଠି ବାସନ ବାଜିଲେଣି ଅତା କଣ ପିଆଜ କାଟି ଆଖି ପଡିଲାଣି ଓହୋ ଏ ଦୁଃଖ ଏଇ କଣ ମସଲା ଗୋଟା ସଇଲାଣି ଗୋଟେ ଗ୍ରାଇଣ୍ଡରକୁ ଦେଖ ସମସ୍ତେ ଦି ଜଣ ମାଡି ବସିକି ଧରିଛନ୍ତି ବଗ ଟିକେ ହାଇ କରିଦେ ବଗ ହାଇଟା କରିଦେ ଏତା ଡେଇକି ପଳେଇବ ବୋଲି ତାର ମାଡି ବସି ଦିଟା ଧରିଛନ୍ତି ଏତା ବନ୍ଦ ହେଲା ଆଜି ଗୋଟେ କଣ ହବ ଅତା ବାବୁ କୁହ ଆଜି କଣ ହବ କଣ ଆଜି ଅତା ବାବୁଙ୍କ ପାଟିରେ ଶୁଣିବାକୁ ଚାହୁଁଛୁ ଆଜି ଆମର ଗୋଟେ ଭଲ ଜିନିଷ ହବ କହିବନି ହଉ ତାଙ୍କର ଏଇପଟେ ଗୋଟେ ପିଜୁଳି ଗଛଟେ ଅଛି ଏ ତାଙ୍କର ଏଇଠି ତାଙ୍କର ସବୁ ଏ ପିଜୁଳି ଦିଲ୍ଲୀରୁ ଖାଉଛନ୍ତି ଏଇଠି ତାର ପିଜୁଳି ଗଛଟା ଅଛି କିନ୍ତୁ ଏବେ ପିଜୁଳି ହେଇଛି କିନ୍ତୁ କୋଉଠି ହେଇଛି ଦେଖା ଯାଉନି ଏଇନା ସିଡି ନାହିଁ ଚଢି ହବନି କ୍ୟାମେରା ଦେଖା ଯାଉନି ଆଉ ସେପଟେ ମୋ ମାମା ଚୁଲି ଘରେ କଣ ବସି ଭାଜୁଛି ତାର ଏଇ ବାଟ ଯିବା ସେପଟେ ଆମେ ଆଇଥିଲେ ଏପଟେ ଯିବା ଏଇଟା ଗଳି ରାସ୍ତା ମୋ ମାମା ହେଇ ମାମା ଏଇଠି ଦେଖ ମୁଁ ଏଇ ବାଟେ ଆସିଥିଲି ଏଠି ଭିଡିଓ କରିଥିଲି ଏଇନା ମାମା ଏଇଠି ବସିକି କରୁଛି ତାପରେ ଏ ବିଲେଇ ଏଇ ଗୋଟେ ବିଲେଇ ଯାଉଛି ଓ ହେଇ ବିଲେଇ ତାର ପଳେଇଲା ନିଜ କାମରେ ଆମେ ଯେମିତି ସକାଳୁ ଏଇ ତାର ବସିକି ଚାଟିଲାଣି ହେଇଠି କଣ ଖାଇବୁ ତାର ଖାଇବନି এইପଟରୁ ଆଇଥିଲେ ଆଉ ଗୋଟେ ଯୋଉ କହୁଥିଲି ବାଟ ଆଉ ଗୋଟେ ଅଛି ଏଇଟା ହେଲା ସେଇଟା ଏଇଟା ଆଉ ଗୋଟେ ବାଟ ଏଇ ବାଟେ ବୁଲିକି ଆସିବା ଅପେକ୍ଷା ଆମେ ସେଇ ବାଟେ ଆସୁ କିନ୍ତୁ ଏଇ ବାଟେ ବୁଲିକି ଆସି ହୁଏନି ଏଇ ବାଟେ ବୁଲିକି ସେପଟୁ ଆସିଗଲା ବେଳକୁ ଆମେ ଏଇ ସର୍ଟକଟରେ ହିଁ ଆସୁ ସେ ଯୋଉଠି କାମ କରନ୍ତି ଦି ଜଣ ମିଶି ହିଁ କାମ କରନ୍ତି ଯେମିତି ଭାତ ବସା ଏଇନା ଭାତ ନିଜେ ବସେଇଛନ୍ତି ଆଜି ଏଇଟା ହେଇ ଅତାଙ୍କ ଘର ଆମ ଘରେ ଏପଟେ ଦେଖାଯାଉନି ଅଳ୍ପ ବାଟ ବେଶୀ ନାହିଁ ଏଟା ସବୁ ଶାଳ ଏଠି ସବୁ ଆମର ଫୁଲ ଗଛ ଲଗେଇଛୁ ସବୁ ଫୁଲ ଏବେ ଫୁଲ ଫୁଟିନି ହଁ ଫୁଲ ଫୁଟିଲାଣି କେତେଥର ଆମର ପୂଜା ହେଲାଣି ମୁଁ ପୂଜା କରୁଛି ଏଇଠି ଗୋଟେ ଏଇ ଫୁଲ ଫୁଟିଛି ଦେଖ ଭଲ ଅଛି ଏଠି କଢ ଅଛି କିନ୍ତୁ ଫୁଲ ଫୁଟିନି ଏଠି ବି ସେଇଆ କଢ ଅଛି କିନ୍ତୁ ଫୁଲ ଫୁଟିନି ଏଗୁଡ଼ା ସବୁ ଯୋଉଠି ଗଛ ନାହିଁ ଏଗୁଡ଼ା ସବୁ ଫୁଲ ଫୁଟି ଯାଇଛି କିନ୍ତୁ ଏଟା ବି କଢ଼ ଧରିଛି ଏଠାରେ ଫୁଲ ଫୁଟିଲାଣି କିନ୍ତୁ ଠାକୁର ପୂଜା ହେଇଛି ଆଉ ଏ ତୁଳସୀ ଗଛର ଗୋଟେ ଝାଉଁଳ ଝାଉଁଳ ଆଉ ସକାଳୁ ପାଣି ଦିଆଯିବ ଆମର ଗୋଟେ ବୋଲି ନଡ଼ିଆ ଗଛ